हेलो हाय जय जगन्नाथ सांग मैंने आशा करছি ସମସ୍ତେ ଭଲରେ ଥିବେ। यार ପୂର୍ବ ପାର୍ଟରେ ମୁଁ ଆପଣମାନଙ୍କୁ ଦେଖିଥିଲି ଇଏ ଡ୍ରଇଂଟା କାଟିଥିଲି ଯେଉଁ ଡ୍ରଇଂ କାଟି ସାରିଲା ପରେ ମୁଁ ତ ୟାର ଆର୍ଟ କରିନଥିଲି ମାନେ ପେଣ୍ଟିଂ କରିନଥିଲି ସେଥିପାଇଁ ପେଣ୍ଟିଂ କରିବା ପାଇଁ ଆମର ଆଉ ଗୋଟେ ପାର୍ଟ କଲି। ଆହୁରି ଗୋଟେ ପାର୍ଟ ବି ଅଛି ଲାଷ୍ଟ ପାର୍ଟଟା ସେଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ମୋ କାଳିଆର ପୁରା ଫାଇନାଲ୍ ଲୁକ୍ଟା ଦେଖିକି ନିହାତି କହିପାରିବେ ଯେ ୟାର ଫାଇନାଲ୍ ଲୁକ୍ଟା କେମିତି ହେଇଛି ଆଉ ମୋ ଡ୍ରଇଂଟା କେମିତି ଲାଗୁଛି। ଫାଇନାଲ୍ ଲୁକ୍ଟା ନ ଦେଖିଲା ପର୍ଯ୍ୟନ୍ତ ଆପଣମାନେ କେବେ ବି ଜାଣିପାରିବେ ଯେ ଡ୍ରଇଂଟା କେମିତି ହେଇଛି ଆଉ ମୁଁ ୟାର ପେଣ୍ଟିଂ କରିସାରିଲା ପରେ ବି କେମିତି ଲାଗୁଛି। ଯେହେତୁ ଇଏ କାଳିଆ ମାନେ ଯେମିତି ତ ଏକ କାଟ ଅଙ୍କା କାଟ ବଙ୍କା କାଟ ସିଧା କାଟ ତେଢ଼ା କାଟ ଯେମିତି କାଟ ଇଏ ଏମିତି କାହିଁକି ମୁହଁ ଲଗେଇ ଦେଉଛି ଯେମିତି କାଟିଲା ବେଳକୁ ମାନେ ଅନେଇଥିବୁ ସେଇଭଳିଆ। ମୁଁ ପଞ୍ଚକରେ ବି କାଟିଥିଲି ୟାଙ୍କୁ ମାନେ ସେଇଭଳିଆ ମାନେ ଆଖି ସେଠି ପୁରା ଲାଖି ରହିଯିବ। ଇଏ ଗୋଟେ ଏମିତିଆ ମାନେ ଯାଦୁ କରିଛି ଯେ ଆମ ଉପରେ ମାନେ ଏତେ ସୁନ୍ଦର ସେ ଲାଗେ। ଦେଖିବାକୁ ସେ କଳା ନାହିଁ ତାର ହାତ କି ନାହିଁ ତାର ଗୋଡ଼ ଚକା ଚକା ଆଖି ସେଇଥିରେ ବି ସେ ଏମିତିଆ ମୋହ ମାୟା ଲଗେଇ ଦେଇଛି ଆମ ଉପରେ ତୁ ତାକୁ ଯେମିତି କାଟ ସେ ସେମିତିଆ ହିଁ ଚମକିବ। ସେ ଦେଖାଉଛି ସିନା କଳା ଭାବିବ କାଟି ସାରିଲା ପରେ ବେକାର ଲାଗିବ। ତୁ ଯେମିତି କାଟ ଏତେ ସୁନ୍ଦର ସେ ଲାଗିବ ସେଇଠି ଆଖି ଦୁଇଟା ପୁରା ଲାଖି ରହିଯିବ। ଆଉ ଯିଏ କହିବ ଯେ ଆଖି ଦୁଇଟା ମୋର ସେଇଠି ରହିଛି ମାନେ ଏତେ କାଟିଲି ମନ ଦେଇକି ମାନେ ଭଲ ଲାଗିବ ଆଉ ମାନେ ଭଲ ତ ଲାଗିଲା। ମୁଁ ସେ ଛୁଆ ଖାତାରେ ଯେଉଁ କାଟିଥିଲି ମୁଁ ମାନେ ଖାତାଟା ମୋତେ ଦେଇଦେ ମାନେ କାଗଜରେ ଚିରିକି ମୋତେ ଦେଇଦେ ମାନେ ଏତେ ସୁନ୍ଦର ମାନେ ମୁଁ ଯେତେ ଥର ବି କାଟେ ସେତେ ଥର ମୋ ଆଖିଟା ତାରି ଉପରେ କେତେ ସୁନ୍ଦର ଲାଗୁଛି ମା ଏତେ ସୁନ୍ଦର ତୁମେ ଦେଖା ହେଉଛ କାହିଁକି ଏମିତି ମୋହ ମାୟା କରୁଛ ଆମ ଉପରେ ମାନେ ଆଉ କୌଣସି ପ୍ରଭୁ ନୁହେଁ ତୁ ଏମିତି କାହିଁକି ମୋହ ମାୟା ଆମ ଉପରେ ଲଗାଉଛୁ। ଦେଖନ୍ତୁ ୟାର ଫାଇନାଲ୍ ଲୁକ୍ ୟାର ନେକ୍ସଟ ପାର୍ଟଟା ମୁଁ ଆପଣମାନଙ୍କ ସହିତ ଦେଖେଇମି ଆଉ କେମିତି ଲାଗିଲା ସେଇଟା ଆପଣ ନିହାତି ଜଣେଇବେ କମେଣ୍ଟ ସେକ୍ସନରେ। ଓକେ ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ସାଙ୍ଗମାନେ।